ଫାଉଣ୍ଡେସନ ପ୍ରକୃତିର ପୂଜାରୀ ପରିବେଶ ସୁରକ୍ଷାର ପ୍ରହରୀ ବସ୍ତି ପିଲାଙ୍କ ପାଇଁ ସାଥୀ ସେ ପୁଣି ମଣିଷ ପଣିଆର ମନ୍ଦିର ଏକ ଅନୁଷ୍ଠାନ ନୁହେଁ ଏହା ଏକ ଆନ୍ଦୋଳନ ଜନଜୀବନରେ ପରିବର୍ତ୍ତନ ଆଣୁଥିବା ଏକ ମହତ ଅଭିଯାନ ହେଉଛି ବକୁଳ ଫାଉଣ୍ଡେସନ ବସ୍ତି ପିଲାଙ୍କ ପାଇଁ ବରଦାନ ସମାଜ ଓ ସାହିତ୍ୟ ପାଇଁ ନୂଆ ଏକ ଦିଗନ୍ତ ବିସ୍ତାରୀ ପ୍ରଚେଷ୍ଟା ଆକ୍ଚୁଆଲି ଏଇଟା ଗୋଟେ ଡ୍ରାଇଭ୍ ଯେଉଁଥିରେ କି ଆମେ ଅଧିକରୁ ଅଧିକ ପିଲାମାନଙ୍କୁ କେମିତି ବହି ପଢ଼ିବା ପାଇଁ ଆଟ୍ରାକ୍ଟ କରିପାରିବୁ ଏଇଟା ହେଉଛି ଗୋଟେ ମେନ୍ ମୋଟିଭ୍ ବକୁଲର ମୋଷ୍ଟଲି ଲାଇକ୍ ପିଲାମାନେ ଚାନ୍ସ ପାଉନାହାନ୍ତି ପଢ଼ିବା ପାଇଁ ତ ଏଠି ଆମେ ଫ୍ରି ଲାଇବ୍ରେରୀ ଗୋଟେ ପ୍ରୋଭାଇଡ଼୍ କରୁଛୁ ବସ୍ତି ପିଲାମାନଙ୍କ ପାଇଁ ଆମେ ଅଲଗା ଅଲଗା ଡେଜ୍ ରଖିଛୁ ସେମାନେ ଲାଇକ୍ ଯେମିତି ଆମର ଏବେ ଅଛି ଟ୍ୟୁଜ୍ଡେ ଥର୍ସଡେ ଆଉ ସ୍ୟାଟର୍ଡେ ପିଲାମାନେ ଆସିକି ଏଇଠି ତାଙ୍କର ବହି ଯେଉଁଟା ପସନ୍ଦ ସେମାନେ ନେଇକି ପଢ଼ୁଛନ୍ତି ଆଜିକାଲି ପିଲାମାନେ ବେଶୀ PDFରୁ ପଢ଼ିବାକୁ ପ୍ରିଫର କରୁଛନ୍ତି କିନ୍ତୁ ସେଇ ଇମୋସ୍ନାଲି PDF ସହିତ କନେକ୍ଟ ହେଇ ହୁଏନି ଯେମିତି ଗୋଟେ ଲାଇଭ୍ ବୁକ୍ ପଢ଼ିଲେ ହୁଏ ଆଉ ସବୁ ବୁକ୍ କିଣିକି ପଢ଼ିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ ତ ଯେହେତୁ ଏଇଟା ଫ୍ରି ଲାଇବ୍ରେରୀ ତ ଯେଉଁମାନଙ୍କର ବୁକ୍ ପ୍ରତି ଆଫେକ୍ସନ୍ ଅଛି ସେମାନେ ଫ୍ରିରେ ଆସିକି ପଢ଼ିପାରିବେ ଆଉ ଭଲ ସୁଯୋଗ ବି ଦେଉଛି ଆମେ ଅତୀତରେ ଅନେକ ଆନ୍ଦୋଳନ କଥା ଶୁଣିଛୁ ଏବେ ଅନେକ ଆନ୍ଦୋଳନ ବି ଦେଖୁଛୁ ହକ୍ ପାଇଁ ନ୍ୟାୟ ପାଇଁ ଅନେକ ଲଢ଼େଇ ଆନ୍ଦୋଳନର ରୂପ ନେବାର ସାକ୍ଷୀ ବି ରହିଛୁ ହେଲେ ବହିକୁ ନେଇ କେବେ ଆନ୍ଦୋଳନ ହେବାର କଥା ଶୁଣିନୁ କି ଦେଖିବି ନାହୁଁ ବକୁଳ ଫାଉଣ୍ଡେସନ ସେହିଭଳି ଏକ ଅନୁଷ୍ଠାନ ଯିଏ ଆରମ୍ଭ କରିଛି ବହିକୁ ନେଇ ଆନ୍ଦୋଳନ ଲୋକଙ୍କ ଦାନ ବହିରେ ସୃଷ୍ଟି କରିଛି ଲାଇବ୍ରେରୀ ଏଇଟା ଆମେ ଆରମ୍ଭ କରିଥିଲୁ ଗୋଟେ ଆନ୍ଦୋଳନ ହିସାବରେ ଗୋଟେ ଆଇଡ଼ିଆ କି ଲୋକଙ୍କ ମିଳିତ ଉଦ୍ୟମରେ କ'ଣ ହେଇପାରିବ ସେଇଟା ଗୋଟେ ଦେଖିବା ପାଇଁ ଆଉ ଗୋଟେ ଲୋକଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆଉ ଗୋଟେ ପ୍ରେରଣା ହେବା ପାଇଁ କି ଲୋକମାନେ ତାଙ୍କ ସହିତ ତାଙ୍କ ହାତରେ ଯାହା ଅଛି ସେଇଟାକୁ ଯଦି ମିଶାଇ ଦେବେ ତାହେଲେ କ'ଣ ଚମତ୍କାର ସେମାନେ କରିପାରିବେ ସେ ଆଇଡ଼ିଆ ନେଇକି ଆମେ ଏଇଟା ଆରମ୍ଭ କରିଥିଲୁ ଆଉ ବହୁତ ସଂଘର୍ଷ ନିଶ୍ଚୟ ଥିଲା କ'ଣ ପାଇଁ ନା ଦେଖନ୍ତୁ ଆମର ଆଇଡ଼ିଆ ଥିଲା କି ଲୋକଙ୍କ ସାହାଯ୍ୟରେ କ'ଣ ହେଇପାରିବ କିନ୍ତୁ ତାମାନେ ଆମେ ଫଣ୍ଡିଂ ପାଇଁ ଚେଷ୍ଟା କଲୁନି ନା ଆନୁଷ୍ଠାନିକ ଫଣ୍ଡିଂ ଯେଉଁଟା କୁହନ୍ତି ନା ସରକାରରୁ ନା କର୍ପୋରେଟ୍ ହାଉସ୍ରୁ ତ ଯଦି ସେଇଟା ନୁହଁ ଯଦି ଆପଣଙ୍କ ପାଖରେ ଲୋକ ନାହାନ୍ତି ମାନେ ଷ୍ଟାଫ୍ ନାହାନ୍ତି ଆପଣଙ୍କ ପାଖରେ ଫଣ୍ଡିଂ ନାହିଁ ଆପଣ କେମିତି କରିବେ ତ ସେଇଟା ତ ସବୁଠୁ ବଡ଼ ଗୋଟେ ଷ୍ଟ୍ରଗଲ୍ କି କମେ ନା ଗୋଟେ ଆଇଡ଼ିଆ ସେ ନା ରୋମାଣ୍ଟିକ୍ ଆଇଡ଼ିଆ କି ଆରେ ନାଇଁ ଲୋକମାନେ ମିଶିଯିବେ କିଏ ବହି ଦେଇଦେଲା କିଏ ସମୟ ଦେଲା କିଏ ଆଇଡ଼ିଆ ଦେଲା ସବୁ ହେବ କିନ୍ତୁ ଆପଣଙ୍କ ପାଖରେ କିଛି ଗୋଟେ ହାତ ମୁଠାରେ ତ କିଛି ନାହିଁ ନା ଗୋଟେ ସଲିଡ୍ କିଛି ନାହିଁ ତ ସେଥିପାଇଁ ଷ୍ଟ୍ରଗଲ୍ ସବୁବେଳେ ରହିଛି କିନ୍ତୁ ସେଇଟା ତା'ର ବିୟୁଟିଟା ବି ମାନେ କିଛି ନ ଥାଇକିରି ବି ଆମେ ଯାହା ବି କରିପାରିଛୁ ମୋତେ ଲାଗୁଛି ତାକୁ ନେଇକି ବହୁତ ଖୁସି ଗୋପବନ୍ଧୁ ଦାସଙ୍କ ବକୁଳ ବନ ବିଦ୍ୟାଳୟ ଢାଞ୍ଚାରେ ନିର୍ମିତ ଏହି ସଂସ୍ଥା ସାହିତ୍ୟ ପୁସ୍ତକ କ୍ଷେତ୍ରରେ ଏକ ଭିନ୍ନ ପ୍ରୟାସ କରିଛି ଆଉ ଇତିମଧ୍ୟରେ 16 ବର୍ଷରେ ପାଦ ଥାପିଛି ତଳେ ସପ ପାରି ହାତରେ ବହି ଧରି ଘରୁଆ ପରିବେଶରେ ପଢ଼ିବାର ମାହୋଲ ଭୁବନେଶ୍ୱର ପରି ଏକ ବ୍ୟସ୍ତ ବହୁଳ ସହରରେ ଆରମ୍ଭ କରିଛି ବକୁଳ ଫାଉଣ୍ଡେସନ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ